ନମସ୍କାର ସମସ୍ତଙ୍କୁ। ପଞ୍ଚମୁଖୀ ହନୁମାନ ପ୍ରତିଷ୍ଠା ଦିବସର ପ୍ରଥମ ଦିନକୁ ସ୍ୱାଗତ ବା କଳସ ଯାତ୍ରାକୁ। ଆମେ ଏଇଠି କଳସ ନେଇକି ସମସ୍ତେ ରେଡ଼ି ହେଇଯାଇଥିଲୁ କଳସ ପାଣି ଆଣିବା ପାଇଁ ନଦୀକୁ। ଦେଖନ୍ତୁ ସମସ୍ତେ କେମିତି ରେଡ଼ି ହେଇକି ଲାଇନ୍ରେ ଛିଡ଼ା ହେଇଛନ୍ତି ପ୍ରାୟ। ଏଇଠି ମୋ ଖୁଡ଼ିର ବୋଉର ଦୁଇଟା ଫଟୋ ଉଠାଇଥିଲେ। ତାପରେ ଆମେ କଳସ ନେଇ ଚାଲିଲୁ ଯାତ୍ରାରେ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପ୍ରାୟ 70-80 ଜଣ ଆମେ ମିଶିକି ଯାଇଥିଲୁ। ପୁଅ, ଝିଅ, ସ୍ତ୍ରୀ ଲୋକ, ଛୋଟ ଛୁଆ ସବୁ ମିଶିକି ଯାଇଥିଲୁ। କି ବଢ଼ିଆ ଭଜନ ଚାଲିଥାଏ। ଲାଇନ୍ 2 କିଲୋମିଟର ପାଖାପାଖି ଆମ ନଦୀଟା ଥିଲା। ଦେଖନ୍ତୁ, ତା ଭିତରେ ମୁଁ କେତେଟା ସେଲ୍ଫିର ଭିଡ଼ିଓ ବି ନେଇଯାଇଥିଲି। ଖାଲି କଳସ ନେଇକି ଯାଉଛୁ, ଆସୁଛୁ। ତାପରେ ନଦୀରେ ପହଞ୍ଚିକି ଏଇଟା ସବୁ କିଛି କର୍ମ ଫର୍ମ ସେଇଠି ଥିଲା, ପୂଜା ପାଠ ସବୁ ଚାଲିଲା, ବହୁତ ପୂଜା ଥିଲା। ତାପରେ ଆମେ ସେଇଠି କିଛିଟା ଫଟୋ ଫଟୋ ଉଠାଇ ଦେଇଥିଲୁ। ଇଏ ମୋ ଫ୍ୟାମିଲି। ନେଲା ପରେ ସେଇଠି ସବୁ ପାଣି ଫାଣି ନେଇକି ଆସିଲୁ। ମସ୍ତ। ଇଏ ହେଉଛନ୍ତି ମୋ ଦାଦା, ମୋଷ୍ଟ ଏକ୍ସପିରିଏନ୍ସ। ସେ ପାଣି ଆଣିଲା ପରେ ବହୁତ ଓଜନ ହେଇଥିଲା। ମୁଁ ସେ ନନାଙ୍କୁ ପଚାରିଥିଲି, କହିଲେ ତୁମେ ଠାକୁର ବିଗ୍ରହଙ୍କୁ ନେଇକି ଯାଉଛ, ଲାଗିବନି? କିଛି ତ ଲାଗିବାକୁ ପଡ଼ିବ ନା। ମୁଁ କହିଲି ଏଇଟା ସତ କଥା। ଏଇଠି ବଢ଼ିଆ କର୍ମ, ବଢ଼ିଆ ଏକ୍ସପିରିଏନ୍ସ, ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ତାପରେ ଯାଇକି ପାଣି ଆଣିକି ଘରକୁ ଆସିଲୁ। ଆସିଲା ପରେ ତ କହୁଛି, ଏଇ ଏକ୍ସପିରିଏନ୍ସ ଥିଲା ମୋର। ଦେଖନ୍ତୁ, ମୁଁ ସତ କହୁଛି, ମୁଁ ପୁରା ପାଣିରେ ବୁଡ଼ି ନଥିଲି। ମୋର ଯେହେତୁ ଥଣ୍ଡା ବହୁତ, ମୋ ଭଏସ୍ରୁ ଜାଣିପାରୁଥିବେ। ମୁଁ ଟୋଟାଲ୍ ପାଣିରେ ବୁଡ଼ିକି ଅଧାରୁ ଆଣିଲି। ନନା କହିଲେ ଚଳିବ। ଏଠି ତିନିଟାଙ୍କ କଳସ ଭାଇମାନେ ରଖିଦେଇକି ମୋ ଉପରେ ସେମାନେ ତାଙ୍କର କୁଆଡ଼େ ଦାଣ୍ଡିଆ ମାରୁଛନ୍ତି। କ'ଣ କହିବି ଏମାନଙ୍କୁ? ପାଣି ନେଇକି ଥକା ହେଇକି ପୁରା 2 କିଲୋମିଟର ଚାଲି ଚାଲି ଆସିଲା ପରେ ଏଠି କିଛିଟା ଫଟୋ, ଅନ୍ନ ବି ହେଇଥିଲା, ଅନ୍ନର ବ୍ୟବସ୍ଥା କଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ବଜରଙ୍ଗବାଲି ଯାହା ବି ଲେଖିବେ, କମେଣ୍ଟ କରିବେ। କାଲି ଆମର ପ୍ରସାଦ ସେବନ, ଆସିକି ପହଞ୍ଚିବେ ଯାହାର ଅନ୍ନ କରିବା କଥା। ଏଇନା 3 ଦିନ। ତାପରେ ଘରେ ପହଞ୍ଚିଲା ପରେ ଏଇଟା ଉପସ୍ଥିତ। ଲାଇକ୍, କମେଣ୍ଟ ନିହାତି କରିବେ।